ଆମର ମତାମତ ହେଇକି ଯେ ଯଦି ସେ ଭାରତରେ ସୁରକ୍ଷିତ ନାହାନ୍ତି ତାହେଲେ ବାଲେଶ୍ୱର ଭାରତରେ ଫିଲ୍ମ ବନେଇବା କ'ଣ ଦରକାର ତାଙ୍କର? ଏତେ ଲୋକ ଯେ ଆମର ଯେଉଁ କ'ଣ ମାନେ ଭାରତ ହେବ କ'ଣ ହିନ୍ଦୁ ବହୁଳ ରାଷ୍ଟ୍ର, ତଥାପି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ସବୁ ଧର୍ମକୁ ଆମେ ସମ୍ମାନ ଦେଉ ଏବଂ ସମସ୍ତଙ୍କୁ ଆମେ ଏଠି ରହିବାର ଅଧିକାର ଦେଇଛୁ ଏବଂ ସମସ୍ତେ ମିଳିମିଶି ମଧ୍ୟ ରହୁଛନ୍ତି। କିନ୍ତୁ ସେ ଯଦି ଏଭଳି କଣ୍ଟ୍ରୋଭର୍ସିକୁ ଆସିବେ ଏବଂ ତାଙ୍କ ପତ୍ନୀ ଯଦି କହିବେ ସେ କି ଯେ ସେ ମାନେ ଭାରତରେ ସୁରକ୍ଷିତ ନାହାନ୍ତି, ଅନ୍ୟ ଦେଶରେ ଯାଇକି ରୁହନ୍ତୁ, ସେଠି ବିଚରଣ କରନ୍ତୁ, ତାହେଲେ ଭାରତର ଅର୍ଥନୀତିରୁ ଲାଭବାନ ହେବାର ତାଙ୍କୁ କିଏ ଅଧିକାର ଦେଲା? କାରଣ ସମସ୍ତେ ତ ଭାରତୀୟମାନେ ତାଙ୍କୁ ପ୍ରଶଂସା କରୁଛନ୍ତି ନା। ଯଦି ଭାରତୀୟମାନଙ୍କ ପ୍ରଶଂସାରେ ଯଦି ସେ ଏତେ ଉପରକୁ ଉଠିପାରିଛନ୍ତି, ତାହେଲେ ଭାରତୀୟମାନଙ୍କୁ ବିରୋଧ କରିବାର ଏବଂ ହିନ୍ଦୁ ଧର୍ମକୁ ଯେଉଁ ବେଳେବେଳେ ଅପମାନିତ କରିବାର ଏମିତି କାମ କରିବାଟା ମାନେ ଲୋକଙ୍କ ମାନେ ଧର୍ମ ଧାର୍ମିକ ଭାବନାକୁ କୁଠାରଘାତ କରୁଛି। ଆଉ ଗୋଟେ ପଦକ୍ଷେପ ଦେଖିବା, ସେ ନିଜେ ହିନ୍ଦୁ ଧର୍ମ ବିରୁଦ୍ଧରେ କହିକି ପୁଣି ହିନ୍ଦୁ ଧର୍ମ ଅବିଲମ୍ବୀ ଫିଲ୍ମ ବି କରୁଛନ୍ତି, ହଁ ତାକୁ କ'ଣ କରିବାର? ନା, ହିନ୍ଦୁ ଧର୍ମ ଫିଲ୍ମ କରନ୍ତୁ, କରୁଛନ୍ତି କାହିଁ? କାରଣ ତାଙ୍କ ପଇସା ଦରକାର ନା ନାହିଁ? ସେ ପୁଣି କେମିତି ମାନେ ସିଏ କହୁଛନ୍ତି, ସେ କହିଦେବାଟା ସହଜ ମୁହଁରେ, କିନ୍ତୁ କାମ କରିବାଟା କଷ୍ଟ। ଯଦି ସେ ହିନ୍ଦୁ ଧର୍ମ କି ଏମିତି ଯଦି ଫିଲ୍ମ ଯଦି ସେ ନ କରିବେ ତାହେଲେ ଲୋକମାନେ ଦେଖିବାକୁ ହିଁ ଯିବେନି। ଯଦି ସବୁବେଳେ ଯଦି କଣ୍ଟ୍ରୋଭର୍ସିଆଲ ଫିଲ୍ମ କରିବେ, ଫିଲ୍ମ ତ ଧୀରେ ଧୀରେ ବୟକଟ୍ ହେଉଛି। ମୋ ମତରେ ଲୋକମାନେ ମଧ୍ୟ ବୁଝିବା ଦରକାର କି ମାନେ ଫିଲ୍ମ ଜଗତରେ ମାନେ ଅର୍ଥନୀତିରେ ଆମର ଚାଲିଛି, କହିବାକୁ ଗଲେ ଅଧା ଟ୍ୟାକ୍ସ ଆମର ଫିଲ୍ମ ଦୁନିଆରେ ଆସୁଛି। ତେଣୁକରି ମାନେ ଅମୀର ଖାଁ ଏବଂ ସେ ମଧ୍ୟ ନିଜେ ଏହାକୁ ମାନେ ହୃଦୟଙ୍ଗମ କରିବା ଦରକାର କି ଭାରତୀୟମାନେ ସମାନତା ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଏବଂ କୌଣସି ଧର୍ମକୁ କୁଠାରଘାତ କଲାବେଳେ ସେ ଯେମିତି ଆଗକୁ ଯେମିତି ଏମିତି ପଦକ୍ଷେପ ନ ନିଅନ୍ତୁ। କାରଣ ସେ ଜଣେ ଭଲ ଆକ୍ଟର, ଆମେ ଚାହୁଁ ସେ ଫିଲ୍ମ କରନ୍ତୁ, କିନ୍ତୁ କୌଣସି ଧାର୍ମିକ ଭାବନାକୁ ସେମିତି କୁଠାରଘାତ ନ କରନ୍ତୁ। ସେ ତ ପ୍ରସଙ୍ଗ, ଲୋକମାନେ ବୟକଟ୍ କାହିଁକି କରୁଛନ୍ତି? କାରଣ ଏହା ହିଁ ତାଙ୍କ ପ୍ରସଙ୍ଗ, ମୂଳ ପ୍ରସଙ୍ଗ ଯେ ସେ ମାନେ ବୟକଟ୍ କଥାଟା କାହିଁକି ଉଠିଲା? ବୟକଟ୍ଟା ଉଠିଲା ଯେ ସେ ସୁରକ୍ଷିତ ମାନେ ଟିପ୍ପଣୀ ଯେଉଁ ଦେଲେ ସୁରକ୍ଷିତ ନାହାନ୍ତି ବୋଲି, ସେ ଟିପ୍ପଣୀ ଦେଲେ ହିଁ ଉଠିଲା ମାନେ ଏଇ କଥା, ଏଇ ପ୍ରସଙ୍ଗଟି ଉଠୁଛି। ଏଇ ଟିପ୍ପଣୀ ଦେଲା ପରେ ହିଁ ପ୍ରସଙ୍ଗଟା ଉଠୁଛି, ସୁରକ୍ଷିତ ନ ରହିବା ପ୍ରସଙ୍ଗଟା। ତେଣୁ ଯଦି ଏହା ସେ ହୃଦୟଙ୍ଗମ କରିବା ଦରକାର ଏବଂ ଲୋକମାନଙ୍କୁ ସାମ୍ନାକୁ ଆସିକି ଭୁଲ ମାଗି ମାନେ କହିବା ଦରକାର କି ନା ମୋର ଭୁଲ ଅଛି ଏବଂ ଆମେ ଆଗକୁ ଏମିତି କିଛି ଟିପ୍ପଣୀ ଦେବୁନି, ଯେମିତିକି ଯାହା ମାନେ ଅନ୍ୟ ୟୁଥ୍ମାନଙ୍କ ଉପରେ ଖରାପ ପ୍ରଭାବ ନ ପକାଇବ, କୌଣସି କମ୍ୟୁନାଲ୍ ରାଇଟ୍କୁ ଏହା ଯେମିତି ବାଧା ସୃଷ୍ଟି ନ କରିବ। ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।